ଭାଇ ନୂଆ ବର୍ଷ ଆସୁଛି ମତେ ଗୋଟେ ସ୍କୁଟି କିଣିଦିଅ। ସ୍କୁଟି କିଣିଦେବି ଯେ ତୁ ବାରିକି ଯିବୁ କୋଉ କୋଉ ଗଛ ଅଛି ଲେଖିକି ନେଇକି ଆସିବୁ ତାପରେ ମୁଁ ସ୍କୁଟି କିଣିଦେବି। କିଣିଦବ ତ? ହଁ। ଭାଇ ଆସିଲି। ହଁ କୋଉ କୋଉ ଗଛ ଅଛି? ପିଜୁଳି ଗଛ, ହଁ ମନ୍ଦାର ଫୁଲ ଗଛ, ହଁ। ତାପରେ ସଜନା ଛୁଇଁ ଗଛ। ଆଉ ପଇସା ଗଛ ଅଛି କି ଦେଖ ତ? ନା। ପଇସା ଗଛ ଉଠୁ ମୁଁ ତୋ ପାଇଁ ସ୍କୁଟି କିଣିଦେବି। ପଇସା ଗଛ କେବେ ଉଠିଛି ନା କେବେ ଉଠିବ? ବେଶୀ ଡ୍ରାମା।